ନିଆରା ଢଙ୍ଗରେ ଦୀପାବଳି ପାଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦୀପାବଳି ଅବସରରେ ଜାମ୍ମୁ କାଶ୍ମୀର ରଜୌରୀ ଅଞ୍ଚଳ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ଯବାନମାନଙ୍କ ସହ ଦୀପାବଳି ପାଳନ କରିବେ। ଯବାନଙ୍କୁ ମିଠା ଓ ଅନ୍ୟାନ୍ୟ ଉପହାର ଦେବା ସହ ଅତିବାହିତ କରିବେ ସମୟ। 2014ରେ ପ୍ରଧାନମନ୍ତ୍ରୀ ହେବା ପରଠାରୁ ପ୍ରତିବର୍ଷ ଦୀପାବଳି ଅବସରରେ ସୀମା ଆଉଟପୋଷ୍ଟକୁ ଗସ୍ତ କରି ଦୀପାବଳି ପାଳନ କରି ଆସୁଛନ୍ତି ମୋଦି। 2019ରେ ମଧ୍ୟ ରଜୌରୀଠାରେ ଯବାନଙ୍କ ସହ ଦୀପାବଳି ପାଳନ କରିଥିଲେ ପ୍ରଧାନମନ୍ତ୍ରୀ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ବିରୋଧରେ ଲଢ଼େଇ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଯବାନଙ୍କ ମନୋବଳକୁ ଆହୁରି ବୃଦ୍ଧି କରିବ।